କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ପରମେଶ୍ୱରଙ୍କର ନାମ ଗୌରବ ହଉ। ସେ ଆମମାନଙ୍କୁ ଅନୁଗ୍ରହ କରି 2 ସପ୍ତାହ ଉପାସନା ବନ୍ଦ ହେଲା ପରେ ମଧ୍ୟ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଜଟଣୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଆଜିର ଏଇ ଅନଲାଇନରେ, ଅର୍ଥାତ୍ ୟୁଟ୍ୟୁବ ମାଧ୍ୟମରେ ଆଜିର ଏ ବିଶେଷ ଦିନ, 2000 ବର୍ଷ ତଳେ ଯାହା ଘଟିଥିଲା, ଯୀଶୁଖ୍ରୀଷ୍ଟ ବିଜୟ ଯାତ୍ରା କରିଥିଲେ, ଯାହାକୁ ଆମେ ପାମ୍ ସଣ୍ଡେ ବୋଲି କହୁ, ଏହି ଖର୍ଜୁର ରବିବାରକୁ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରଭୁ ଏହି ସୁଯୋଗ ଦେଇଥିବାରୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ତାହାଙ୍କ ଚରଣକୁ ଯିବା। ଆସ, ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ, ତୁମରି ସ୍ତୁତିବାଦ କରୁଛୁ, ତୁମରି ଗୁଣାନୁବାଦ କରୁଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇଅଛ ବୋଲି ପ୍ରଭୁ, ଏ ଜଗତରେ ଯେଉଁ ଦୁର୍ଦିନ ଚାଲିଅଛି, ଯେଉଁ ସମସ୍ୟା ଚାଲିଅଛି, ଆଜି ଭୟରେ ସମସ୍ତେ ଆତଙ୍କିତ, ଭୟଭୀତ, ଆଜି ପ୍ରଭୁ ହନ୍ତସନ୍ତ, ଅନେକ ପ୍ରାଣ ଚାଲିଗଲାଣି। ତଥାପି ପ୍ରଭୁ, ତୁମରି ପୁତ୍ର କନ୍ୟାମାନଙ୍କୁ, ତୁମରି ବିଶ୍ୱାସୀମାନଙ୍କୁ, ତୁମରି ମଣ୍ଡଳୀକୁ ତୁମେ ଆଜି ରକ୍ଷା କରିଛ। 2 ସପ୍ତାହ ପ୍ରଭୁ ଗିର୍ଜା ଗୃହରେ ଉପାସନା ନ କରିବା ପରେ ମଧ୍ୟ ଆମମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯେଉଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁମାନେ ଘରେ ବସି ଆଜି ପ୍ରଭୁ ଏ ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକ ପ୍ରିୟଜନମାନଙ୍କୁ, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ପିଲା ବଡ଼ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଏହି ଉପାସନାର ଆରମ୍ଭରୁ ଶେଷ ଯାଏ ଆମମାନଙ୍କର ସଙ୍ଗେ ରହି ତୁମେ ଉପକାର କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆସୁ ଆଜିର ଉପାସନା ଆରମ୍ଭ କରିବା କୁ ଯାଉ ଯାଉ ଆମେ ଯେଉଁ ପ୍ରଭୁଙ୍କର ଧନ୍ୟବାଦ ଦେବା ନିମନ୍ତେ ଗୀତଟି ମନୋନୀତ କରିଛୁ, ଆମେ ତାକୁ ଗାନ କରିବା। ଗୀତଟି ହେଲା "ପ୍ରାର୍ଥନା ଆମ ପଦେ ତୁମ"। ଏଇ ଗୀତଟି ଆମେ ସିଓନ ଉପାସନା ସଙ୍ଗୀତର 20 ପୃଷ୍ଠା, 54 ନମ୍ବର ଗୀତରେ ଆମେ ପାଇବା। ଆସୁ, ଆମେ ସେ ଗୀତଟି ଗାନ କରିବା। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାଥୀ ହେବ, ଘେନି ମୋର ନାମ। ଦେଖ, ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। କହିଗଲ ତୁମେ ସାଥୀ ହେବ, ଘେନି ମୋର ନାମ। ଦେଖ, ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ। ସ୍ମରଣ କରି ସେ ପଥ, ସ୍ମରଣ କରି ସେ ଶପଥ, କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ। ତୁମରି ସେବାରେ ଏ ଜୀବନ କରିବୁ ସମର୍ପଣ। ଦାତା, କରିବୁ ଅନ୍ୱେଷଣ। ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା, କରୁ ନିବେଦନ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ଏ ଗୀତଟି ଗାଇଥିବାରୁ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତୁ, ଏହି ବିଜୟ ଦିନରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ଶାସ୍ତ୍ରାଂଶରୁ କିଛି ବିଷୟ ଦେଖିବା। ଆଜିର ମନୋନୀତ ଶାସ୍ତ୍ରାଂଶ ହେଉଛି ମାର୍କ ପୁସ୍ତକ, ତାର 11 ପର୍ବ, ତାର 1 ପଦରୁ ଆମେ କିଛି ଅଂଶ ପାଠ କରିବା। The book of Mark, chapter 11, from verse 1 to ଆମେ ପଢ଼ିଯିବା। ସେତେବେଳେ ସେମାନେ ଜେରୁସାଲାମର ନିକଟବର୍ତ୍ତୀ ହୋଇ ଜୀତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ। ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, "ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢ଼ି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏଠାକୁ ପଠାଇଦେବେ।" ସେମାନେ ଯାଇ ଦ୍ୱାର ନିକଟରେ ବାହାର ଦାଣ୍ଡରେ ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖି ତାହାକୁ ଫିଟାଇଲେ। ସେଥିରେ ସେଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେହି କେହି ସେମାନଙ୍କୁ ପଚାରିଲେ, "ଗଧ ଛୁଆକୁ ଫିଟାଇ କ'ଣ କରୁଛ?" ଯୀଶୁ ଯେପରି କହିଥିଲେ, ସେମାନେ ସେହିପରି ସେମାନଙ୍କୁ ଉତ୍ତର ଦେଲେ। ତହିଁରେ ସେମାନେ ସେମାନଙ୍କୁ ଅନୁମତି ଦେଲେ। ଯୀଶୁଙ୍କ ନିକଟକୁ ଗଧ ଛୁଆଟିକୁ ଆଣି ସେମାନେ ତାହା ଉପରେ ଆପଣା ଆପଣା ଲୁଗା ପକାଇଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଅନେକ ପଥରେ ଆପଣା ଆପଣା ଲୁଗା ବିଛାଇଲେ। ଅନ୍ୟମାନେ କ୍ଷେତରୁ ଡାଳ କାଟି ଆଣି ବିଛାଇ ଦେଲେ। ଆଉ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା! ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି, ସେ ଧନ୍ୟ। ପ୍ରଭୁଙ୍କ ନାମ ଗୌରବ ହଉ।" ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରୁ, ପ୍ରଭୁଙ୍କର ସାହାଯ୍ୟ ମାଗିବା। ଅତ୍ୟନ୍ତ ଦୟାଳୁ ତ୍ରାଣକର୍ତ୍ତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ଏହି ବିଜୟ ଦିନରେ ତୁମେ ଆପଣା ଶିଷ୍ୟମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପଠାଇଥିଲ ପ୍ରଭୁ, ସେ ଗର୍ଦ୍ଦଭ ଛୁଆଟିକି ଆଣିବା ପାଇଁ ପ୍ରଭୁ, ତାହାର ଉଦ୍ଦେଶ୍ୟ ଯେ ତୁମେ ତାହାକୁ ତୁମରି ବାହନ ଭାବରେ ବ୍ୟବହାର କରିବା ପାଇଁ, ଆଜି ମଧ୍ୟ ଆମେ ନିଜ ନିଜକୁ ସମର୍ପଣ କରୁଛୁ ପ୍ରଭୁ। ଆଜିର ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଥା କୁହ। ଆମମାନେ ମଧ୍ୟ ଯେପରି ତୁମରି ଗୌରବ କରିବା ପାଇଁ, ତୁମରି ସହଭାଗିତାରେ ତୁମରି ବାକ୍ୟ ପାଳନ କରୁ କରୁ ପ୍ରଭୁ, ତୁମରି ସନ୍ତୋଷ ଭାଜନ ହେବା ପାଇଁ ସାହାଯ୍ୟ କର। ଆଜିର ବାକ୍ୟରେ ଶୁଣିବାରେ, କହିବାରେ ଓ ପ୍ରଭୁ, ସମସ୍ତ ଆଶୀର୍ବାଦ ପାଇବାରେ ତୁମେ ଅନୁଗ୍ରହ କର। ଗୌରବ ସମୂହ ମହିମା ତୁମରି, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟ ବନ୍ଧୁ, ଆଜି ଏକ ବିଶେଷ ଦିନକୁ ପଦାର୍ପଣ କରିଅଛନ୍ତି, କାରଣ ଏହା ଆମେ ଜାଣିଛୁ ଯେ ଏଇ ଦିନଟି ଆମମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। 2000 ବର୍ଷ ତଳେ ବା ତାଠାରୁ ଅଧିକ ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଥିବା ସମୟରେ ଆପଣା ଯୋଜନା ଅନୁସାରେ ସମସ୍ତ କାର୍ଯ୍ୟ କରୁଥିଲେ। ଯାହା ଯାହା ଭାବବାଣୀ ହେଇଥିଲା ତାଙ୍କ ବିଷୟରେ, ଜନ୍ମଠାରୁ ତାଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ, ପୁଣି ସ୍ୱର୍ଗାରୋହଣ ପର୍ଯ୍ୟନ୍ତ, ସେ ସମସ୍ତ କାର୍ଯ୍ୟ ସାଧନ କରିଅଛନ୍ତି। ଆଜି ଯଦି ଦେଖୁ, ଆମେ ଯେଉଁ ଶାସ୍ତ୍ରାଂଶଟି ପଢ଼ିଲୁ, ଏ ବିଜୟ ଦିନରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟି ଲେଖା ଅଛି। ତାହା ହେଉଛି। ଲେଖାଯାଏ, ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥାନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ। ଯୀଶୁ ସେ ଜିରୁସାଲମର ନିକଟରେ ଦୁଇଟି ସ୍ଥାନ ଅଛି ଜିତ ପର୍ବତ ପାର୍ଶ୍ୱରେ। ସେ ସ୍ଥାନର ପ୍ରଥମଟି ହେଲା ବେଥଫାଗି ଓ ଦ୍ୱିତୀୟଟି ହେଉଛି ବେଥାନିଆ। କୁହାଯାଏ ଯେ ବେଥଫାଗିର ଅର୍ଥ ହେଉଛି ହାଉସ୍ ଅଫ୍ ଫିଗ୍, ଅର୍ଥାତ୍ ଡିମ୍ବିରି ବୃକ୍ଷର ଗୃହ ବୋଲି କୁହାଯାଏ। ଆଉ ବେଥାନିଆର ଅର୍ଥ ହେଉଛି ହାଉସ୍ ଅଫ୍ ଡେଟ୍ସ, ଖର୍ଜୁର ବୃକ୍ଷର ଗୃହ ବୋଲି ମଧ୍ୟ କୁହାଯାଏ। ଈଶ୍ୱରଙ୍କର ଯୋଜନା ଅନୁସାରେ ପ୍ରଭୁ ଯୀଶୁ ଦୁଇ ଜଣ ଶିଷ୍ୟଙ୍କୁ ସେ ସ୍ଥାନକୁ ପଠାଇଲେ। ପ୍ରିୟ ବନ୍ଧୁଗଣ, ଏ ସ୍ଥାନରେ ଆମେ ଦେଖୁ ଯୀଶୁଖ୍ରୀଷ୍ଟ ବିଜୟ ଯାତ୍ରା କରିବା ପାଇଁ ଗୋଟିଏ ଗର୍ଦ୍ଧ ବିଛୁଆକୁ ବ୍ୟବହାର କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଯଦି ଆମେ ଚିନ୍ତା କରୁ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର। ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ତାଙ୍କର। କାରଣ ଜଗତରେ ଯେତେବେଳେ ପାପ ବଢ଼ିଲା, ଜଗତରେ ଯେତେବେଳେ ସମସ୍ୟା ଦେଖାଗଲା, ଜଗତରେ ଯେତେବେଳେ ଅନ୍ଧକାରର ବିଷୟ ସବୁ ଦେଖାଗଲା, ଶୈତାନର ରାଜ ଚାଲିଲା, ସେ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ଆସିବାକୁ ପଡ଼ିଲା। ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆମେ ତାହା ଜାଣୁ, ବର୍ଷ ବର୍ଷ ଧରି ଆମମାନଙ୍କର ଜୀବନ କାଳ ମଧ୍ୟରେ ପାଳନ କରି ଆସୁଅଛୁ, ସେ ବାକ୍ୟକୁ ମଧ୍ୟ ଆମେ ବୁଝିଅଛୁ। କିନ୍ତୁ ଏଠାରେ ଗର୍ଦ୍ଧ ବିଛୁଆ କ'ଣ ତାଙ୍କର ବାହନ ବୋଲି ଆମେ ଭାବୁଅଛୁ? କାରଣ ଯୀଶୁଙ୍କର ବିଷୟ ଯଦି ଦେଖୁ, ସେ ଈଶ୍ୱର ଅଟନ୍ତି। ଯଦି ଏଇ ଭାବବାଣୀକୁ ଆମେ ଦେଖିବା ପାଇଁ ଚାହୁଁ, ତାହେଲେ ଜିଖରିୟ ପୁସ୍ତକ ତାର 9 ପର୍ବର 9 ପଦରେ ଗୋଟେ କଥା ଲେଖାଯାଏ, ଗୋ ସିଓନର କନ୍ୟେ, ଅତିଶୟ ଉଲ୍ଲାସ କର, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଗର୍ଦ୍ଧବ ଉପରେ, ଅର୍ଥାତ୍ ଗର୍ଦ୍ଧବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଇ ବାକ୍ୟ ଜିଖରିୟ ଭବିଷ୍ୟତ ବକ୍ତା ଅନେକ ବର୍ଷ ପୂର୍ବରୁ ଯୀଶୁଙ୍କର ଏଇ ମହାନ କାର୍ଯ୍ୟ, ଏ ବିଜୟ ଯାତ୍ରା ବିଷୟରେ କହିଥିଲେ। ଯଦି ଆମେ ଚିନ୍ତା କରୁ ଆଜିର ବାକ୍ୟ ଅନୁସାରେ, ଏଇ ଆଲୋଚନାରେ ତିନୋଟି ମୁଖ୍ୟ କ୍ୟାରେକ୍ଟର ବା ଚରିତ୍ରକୁ ଆମେ ଦେଖିପାରିବା। ପ୍ରିୟ ବନ୍ଧୁଗଣ, ଏ ତିନୋଟି କ୍ୟାରେକ୍ଟର ହେଉଛନ୍ତି, ଗୋଟିଏ ହେଉଛି ପ୍ରଥମେ ଗଧ ଛୁଆଟି, କୋଲ୍ଟ ବୋଲି ଆମେ କହୁଛୁ। ଦ୍ୱିତୀୟଟି ହେଉଛି ଖର୍ଜୁର ବୃକ୍ଷ, ଯେହେତୁ ଏହାକୁ ପାମ୍ ସଣ୍ଡେ ବା ଖର୍ଜୁର ରବିବାର ବୋଲି ଆମେ ପାଳନ କରୁଛୁ। ତୃତୀୟଟି ହେଉଛି ଶିଷ୍ୟମାନେ, ଯେଉଁ ଶିଷ୍ୟମାନେ ବାଧ୍ୟ ହୋଇ ଈଶ୍ୱରଙ୍କର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ମାନି ଏ ସମସ୍ତ କାର୍ଯ୍ୟ କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାରେ ସଫଳ ହେବା ପାଇଁ ସେମାନେ ଏଇ ସାହାଯ୍ୟ ମଧ୍ୟ କରିଥିଲେ, ଆଜ୍ଞା ମାନିଥିଲେ। ଏ ତିନୋଟି ବିଷୟ ଦେଖିବା ପୂର୍ବରୁ ଆମେ ଯୀଶୁଙ୍କର ବାହନ ବିଷୟରେ ଟିକେ ଚିନ୍ତା କରିବା। କାରଣ ସେ ପ୍ରକାର ଥିଲେ। ମାତ୍ର ଯଦି ଆମେ ଦେଖୁ ଏକ୍ସଡସ୍ ଅର୍ଥାତ୍ ଯାତ୍ରା ପୁସ୍ତକ ତାର 19ର 19 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ ଅଗ୍ନି ବାହନରେ ତହିଁ ଉପରେ, ଅର୍ଥାତ୍ ସିନୟ ଉପରେ ଅବରୋହଣ କଲେ। ସଦାପ୍ରଭୁଙ୍କର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାହନ ଅଗ୍ନି, ସେ ଅଗ୍ନିରେ ଗମନାଗମନ କରନ୍ତି। ମଧ୍ୟ ଯଦି ଦେଖୁ ଡେଟରନମି ଅର୍ଥାତ୍ ଦ୍ୱିତୀୟ ବିବରଣ ତାର 33 ପର୍ବର 26 ପଦରେ ସେ କଥା ଲେଖାଯାଏ, ସେ ତୁମ୍ଭ ଉପକାରାର୍ଥେ ଆକାଶ ମଣ୍ଡଳୀରେ ଓ ନିଜ ଗୌରବରେ ଗଗନ ମଣ୍ଡଳୀରେ ଆରୋହଣ କରି ଗମନ କରନ୍ତି। ଗର୍ଦ୍ଧ ବିଛୁଆ ଯେ ତାଙ୍କର ବାହନ ତାହା ନୁହଁ, ସେ ଆକାଶ ମଣ୍ଡଳ ଗଗନ ମଣ୍ଡଳ ଉପରେ ଆରୋହଣ କରନ୍ତି, ଅଗ୍ନି ବାହନରେ ସେ ଯାତ୍ରା କରନ୍ତି। ସେପରି ପରମେଶ୍ୱର ଆଜି ଆପଣାକୁ ନମ୍ର କଲେ, ନ୍ୟୁନ କଲେ, ଆପଣାକୁ ଏ ଜଗତକୁ ଆମ ପରି ପାପୀ ମନୁଷ୍ୟମାନଙ୍କ ନିକଟକୁ ଆସିବା ପାଇଁ ନମ୍ର ଭାବରେ ପିତାଙ୍କର ଆଜ୍ଞା ପାଳନ କରି ଜଗତକୁ ଆସିଲେ। ପ୍ରିୟ ବନ୍ଧୁଗଣ, ଆଜିର ଚିନ୍ତା ନିମନ୍ତେ ଚାରୋଟି ମୁଖ୍ୟ ବିଷୟ ଚିନ୍ତା କରିବା। ତାହା ହେଉଛି, ପ୍ରଥମ ବିଷୟ ହେଉଛି ଯେ God need us to forgive us। ଈଶ୍ୱର ଆମମାନଙ୍କୁ ଚାହାନ୍ତି ଆମମାନଙ୍କୁ କ୍ଷମା ଦେବା ପାଇଁ। ଦ୍ୱିତୀୟ ବିଷୟଟି ହେଉଛି God need us to have fellowship with us। ଈଶ୍ୱର ଆମମାନଙ୍କ ସହିତ ସହଭାଗିତା କରିବା ପାଇଁ ଚାହାନ୍ତି। ତୃତୀୟ ବିଷୟଟି ହେଉଛି, God need us to be faithful to him. ଆମେମାନେ ଯେ ପ୍ରକାର ତାଙ୍କଠାରେ ବିଶ୍ୱସ୍ତ ହେବା, ପ୍ରଭୁ ଏହା ଚାହାନ୍ତି। ଆଉ ଚତୁର୍ଥ ବିଷୟଟି ହେଉଛି, God need us for ever. ପ୍ରଭୁ ଚିରକାଳ ଆମମାନଙ୍କ ସହିତ ବାସ କରିବା ପାଇଁ ଚାହାନ୍ତି। ଏଇ ଚାରୋଟି ବିଷୟକୁ ଆଲୋକପାତ କରିବା ପୂର୍ବରୁ ଆମେ ଚିନ୍ତା କରିବା ଯେ why and what God need. ଈଶ୍ୱର କ'ଣ ଓ କାହିଁକି ଚାହାନ୍ତି? କ'ଣ ପାଇଁ ଏ ସମସ୍ତ ବିଷୟ ଚାହାନ୍ତି? କାରଣ ଈଶ୍ୱର, God is self sufficient. ତାଙ୍କର କିଛି ଆବଶ୍ୟକତା ନାହିଁ କାହାର ସାହାଯ୍ୟ ନେବାରେ। He need of nothing. ସେ କୌଣସି ବିଷୟ ଆବଶ୍ୟକ କରନ୍ତି ନାହିଁ ତାଙ୍କର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ଗଧ ଛୁଆକୁ ସେଠାରେ ବାଛିଥିଲେ, ଗୋଟେ ଗର୍ଦ୍ଦଭ ଛୁଆକୁ ବାଛିଥିଲେ। ତାଙ୍କର ଏହା ଆବଶ୍ୟକତା ଥିଲା ସେଇ ସମୟରେ। କାରଣ ଜିଖରିୟର ଯାହା ଆମେ ପଢ଼ିଲୁ, ତାର 9 ପର୍ବର 9 ପଦରେ, ସେଇ ଭବିଷ୍ୟତ ବାକ୍ୟକୁ, ସେ ଭାବବାଣୀକୁ ସଫଳ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଚିନ୍ତା କରୁ ଏଇ ବିଷୟଟି କ'ଣ। ଯଦି ସେଇ ପଢ଼ିଥିବା ଆମେ ମାର୍କ ପୁସ୍ତକ ତାର 11 ପର୍ବର 3 ପଦରେ ଗୋଟେ କଥା ଲେଖାଯାଏ, ତାର ମଝି ଅଂଶରେ ଲେଖାଯାଏ, "ତେବେ କହିବ, ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।" ଏହାଙ୍କ ଠାରେ, ଅର୍ଥାତ୍ ଏହି ଏହାଠାରେ, ଅର୍ଥାତ୍ ଏଇ ଗଧ ଛୁଆଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ ପରମେଶ୍ୱର ଥିଲେ। ଯେଉଁଟା ମଣିଷ ଘୃଣା କରେ, ଯେଉଁଟା ମଣିଷ ଇଚ୍ଛା କରିନଥାଏ, ସେପରି ବିଷୟକୁ ମଧ୍ୟ ପ୍ରଭୁ କ'ଣ କରନ୍ତି? ଇଚ୍ଛା କରନ୍ତି। ଆଉ ତାକୁ ସଠିକ୍ ଭାବରେ ତାଙ୍କର ବ୍ୟବହାର ନିମନ୍ତେ, ତାଙ୍କର ଯୋଜନାରେ ସାମିଲ କରିବା ପାଇଁ, ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ବ୍ୟବହାର କରିଛନ୍ତି। ଆଜି ଈଶ୍ୱରମାନଙ୍କୁ ମନୋନୀତ କରିଛନ୍ତି, ଆମକୁ ମଧ୍ୟ ସେ ଚାହାନ୍ତି। ଆଜି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପରିଷ୍କୃତ ହେଇଛୁ। ତାଙ୍କ ରକ୍ତରେ ଆମେ ତାଙ୍କର ନିମନ୍ତେ କିଣା ଯାଇଅଛୁ। ସେ ଆଜି ଆମମାନଙ୍କୁ କିଣି ଦେଇଅଛନ୍ତି। କାରଣ ଆଜି ଆମେ ନିଜର ନୁହଁ, ଆମେ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇଛୁ ପିତା ପରମେଶ୍ୱରଙ୍କ ଠାରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା। ତେଣୁ ପ୍ରିୟ ବନ୍ଧୁଗଣ, ଏ ବିଷୟକୁ ଆମେ ଯଦି ଚିନ୍ତା କରୁ, ତାହେଲେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ଯେତେବେଳେ ଆମେ ଦେଖୁ ପ୍ରଥମ ବିଷୟଟି, God need us to forgive us. ଆମମାନଙ୍କୁ ପ୍ରଭୁ ଚାହାନ୍ତି କ୍ଷମା ଦେବା ପାଇଁ। କାରଣ ସେ ଗୋଟିଏ ମଧ୍ୟ ଆତ୍ମା ବିନଷ୍ଟ ନ ହଉ ବୋଲି ସେ ଚାହାନ୍ତି। ଯଦି ଆମେ ଯୋହନ 3 ପର୍ବର 16 ପଦ ଦେଖୁ, ଆମେ ସମସ୍ତେ ଜାଣୁ, "କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନହୋଇ କ'ଣ ପାଇବ? ଅନନ୍ତ ଜୀବନ ପାଇବ।" ଆମେ ଯେ ପ୍ରକାର କ୍ଷମାପ୍ରାପ୍ତ ହୋଇ ତାହାଙ୍କ ଠାରେ ଅନନ୍ତ ଜୀବନ ପ୍ରାପ୍ତ ହଉ, ପରମେଶ୍ୱର ଏହା ଚାହାନ୍ତି। ମଧ୍ୟ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 21 ପଦରେ ଲେଖାଯାଏ, "ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ।" ଆଜି ଆମେ ପାପରେ ସଢ଼ୁଥିଲୁ। ଆଜି ଆମେ ଆମମାନଙ୍କର ଜୀବନ ଆଜି ଅନ୍ଧକାରମୟ ଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଚାହିଁଲେ। ଆମମାନେ ନ୍ୟୁନ ହେଲେ ମଧ୍ୟ, ଅନ୍ଧକାରରେ ପାପରେ ସଢ଼ୁଥିଲେ ମଧ୍ୟ, ଆମମାନଙ୍କୁ ସେ ଚାହିଁଲେ କ'ଣ କରିବା ପାଇଁ? ଈଶ୍ୱରଙ୍କ ଠାରେ ଧାର୍ମିକତା ସ୍ୱରୂପ କରିବା ପାଇଁ। ମଧ୍ୟ ଏଫିସୀୟ ତାର 1 ପର୍ବର 7 ପଦରେ ଲେଖାଯାଏ, "ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁର କ୍ଷମା ପାଇଅଛୁ।" ଆଜି ଈଶ୍ୱରଙ୍କ ଠାରେ ଅନୁଗ୍ରହ ରୂପ ନିଧି ଅନୁସାରେ ଆମେ କ'ଣ କରିଛୁ? ସେଇ ପ୍ରିୟତମ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ପାଇଅଛୁ। କାରଣ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି, ସେ ଆମମାନଙ୍କୁ କ୍ଷମା କରିବା ପାଇଁ, ଆମମାନଙ୍କର ସହିତ ଠାରେ ବାସ କରିବା ପାଇଁ, ଆମମାନଙ୍କ ମଧ୍ୟରେ ରହିବା ପାଇଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ରହିବା ପାଇଁ, ଆମମାନଙ୍କର ପରିବାରରେ ରହିବା ପାଇଁ, ଆମମାନଙ୍କର ମଣ୍ଡଳୀରେ ରହିବା ପାଇଁ, ଏହି ସାରା ଜଗତରେ ରହିବା ପାଇଁ। ଆଜି ଜଗତ ଭିନ୍ନ ଭିନ୍ନ ଭାବରେ ଭୟଭୀତ। ଆଜି ଅନେକ ଜୀବନ ଚାଲିଗଲାଣି। ହୁଏତ ଅନେକ ପ୍ରଭୁଙ୍କୁ ଜାଣିଥିବେ, ହୁଏତ ଜାଣିନଥିବେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି। ଆମମାନେ ବିଶ୍ୱାସରେ ଯେପରି ବଢ଼ୁ, ସେଥିପାଇଁ ଆମେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ନିତାନ୍ତ ଯେ ବାଞ୍ଛନୀୟ, ତାହା ଆମେ ଚିନ୍ତା କରୁ। ଦ୍ୱିତୀୟ ବିଷୟଟି ଦେଖିବା, God need us to have fellowship with us. ଈଶ୍ୱର ଆମମାନଙ୍କ ସହଭାଗିତା କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ଡାକନ୍ତି, "ହେ ପରିଶ୍ରାନ୍ତ ଲୋକମାନେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମ ସହିତ ସହଭାଗିତା କରିବି, ମୁଁ ତୁମକୁ ଆଶୀର୍ବାଦ କରିବି।" ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କ ଜୀବନରେ କ'ଣ କରିବା ପାଇଁ ଚାହାନ୍ତି, ତାହା ମାନେ ପ୍ରଭୁଙ୍କୁ ନିକଟକୁ ଯାଉ କି ପ୍ରଭୁ ତାହା ଚାହାନ୍ତି। ଦେଖିବା ଆମେ ଯଦି ଏବ୍ରୀ ପୁସ୍ତକ ତାର 4 ପର୍ବର 15 ପଦ, ସେଠାରେ ସେ ପ୍ରକାର ଲେଖାଯାଏ, ସେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ ସହାନୁଭୂତି ଦେଖାଇବାକୁ ସମର୍ଥ ଅଟନ୍ତି। ସେ ଆମମାନଙ୍କର ଦୁର୍ବଳତାରେ ଛିଡ଼ା ହେବା ପାଇଁ ଚାହାନ୍ତି, କାରଣ ଆମେ ଜଗତର ମନୁଷ୍ୟ, ରକ୍ତ ମାଂସ ଶରୀରରେ ଗଠନ କରାଯାଇଥିବା ମନୁଷ୍ୟ। ଆମମାନଙ୍କର ଚିନ୍ତାଧାରା ଏ ଜଗତ ଭଳି, ଆମମାନଙ୍କର ଜ୍ଞାନ ଏ ଜଗତ ମଧ୍ୟରେ ସୀମିତ। ଆମମାନଙ୍କର ବଳ, ଆମମାନଙ୍କର ସବୁ କିଛି ଅର୍ଥ, ଆମମାନଙ୍କର ସବୁ ବିଷୟ, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଯାହା ମଧ୍ୟ ଆମେ ନେଇ ଗର୍ବ କରୁ, ତାହା ଏ ଜଗତ ନିମନ୍ତେ ସୀମିତ। ଜଗତର ହିଁ ତାହା ରହିଯିବ, କାରଣ କେହି କେବେ ଜଗତକୁ ଘେନି ଆସିନାହିଁ କି ଗଲାବେଳେ ବି ନେଇ ଯାଇପାରିବ ନାହିଁ। ସେଇ ପ୍ରଭୁ ତାହା ଜାଣିଛନ୍ତି। ସେଥିପାଇଁ ସେ ଆମମାନଙ୍କର ଦୁର୍ବଳତାରେ ଆମମାନଙ୍କୁ କ'ଣ କରିବା ପାଇଁ ଚାହାନ୍ତି? ସହାନୁଭୂତି ଦେଖାଇବା ପାଇଁ ଚାହାନ୍ତି। ସେ କହୁଛନ୍ତି, "ଆସ, ମୁଁ ତୁମମାନଙ୍କୁ ଏଇଆ ଏଇଆ ଦେବି। ତୁମମାନେ ଦ୍ୱାରରେ ମାର, ତୁମେମାନେ ମାଗ, ତୁମମାନେ ଖୋଜ, ଆଉ ତୁମମାନେ ପାଇବ। ତୁମମାନଙ୍କ ପାଇଁ ଫିଟାଇ ଦିଆଯିବ, ଆଉ ତୁମମାନେ ଏଇ ସମସ୍ତ ପ୍ରାପ୍ତ ହୋଇପାରିବ।" ପ୍ରିୟ ବନ୍ଧୁଗଣ, ପ୍ରଭୁ ଏହା ଚାହାନ୍ତି। ସେ ଆମମାନଙ୍କୁ ତାଙ୍କର ସହଭାଗିତା ରଖିବା ପାଇଁ ଚାହାନ୍ତି, କାରଣ ଯଦି ଆମମାନେ ତାଙ୍କ ସହଭାଗିତା ରହୁ, ତାହେଲେ ତାଙ୍କର ପକ୍ଷ ମଧ୍ୟରେ କୁକ୍କୁଟି ଛୁଆ ଯେ ପ୍ରକାର ଆପଣା ସନ୍ତାନମାନଙ୍କୁ, ଆପଣା ପିଲାମାନଙ୍କୁ ସେ ଆପଣା ପକ୍ଷ ମେଲାଇ ସୁରକ୍ଷା ଦେଇଥାଏ, ତଦ୍ରୂପ ପରମେଶ୍ୱର ଆମମାନଙ୍କୁ ଆପଣା ପକ୍ଷ ମେଲେଇ ଆମମାନଙ୍କୁ ରକ୍ଷା କରିବା ପାଇଁ ଚାହାନ୍ତି। ଏହି ଦୁର୍ଦିନ ସମୟରେ ଆମମାନଙ୍କୁ ମଧ୍ୟ ସେ ଆପଣା ପକ୍ଷ ମେଲେଇ ଏକ ଅଦୃଶ୍ୟ କବଚ ଦ୍ୱାରା ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ଚାହାନ୍ତି। ରୋମୀ ପୁସ୍ତକ ତାର 8 ପର୍ବର 15 ପଦରେ ଏ ପ୍ରକାର ଲେଖାଯାଏ, "ତୁମେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।" ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଜିହ୍ୱାରେ ପ୍ରଭୁ ବୋଲି ସ୍ୱୀକାର କଲୁ ଆଉ ହୃଦୟରେ ପ୍ରଭୁ ବୋଲି ଗ୍ରହଣ କଲୁ, ଆଉ ସେତେବେଳେ ବାପ୍ତିସ୍ମ ନେବା ଉତ୍ତାରେ ଆମମାନେ ମଣ୍ଡଳୀରେ ସାମିଲ ହୋଇ ଏକ ପୁତ୍ର କନ୍ୟା, ବିଶ୍ୱାସୀ ବିଶ୍ୱାସିନୀର ଜୀବନଯାପନ କରିବା ପାଇଁ ଆମେ ଆରମ୍ଭ କରିଛୁ। ହୁଏତ ଆମମାନଙ୍କ ମଧ୍ୟରେ କାହାର ଅଳ୍ପ ଦିନ, କାହାର ଅଳ୍ପ ମାସ, କାହାର ଅଳ୍ପ ବର୍ଷ, କାହାର ଅନେକ ଦୀର୍ଘ ସମୟ ବା ଦୀର୍ଘ ବର୍ଷ ହେଲାଣି ଏ ବିଶ୍ୱାସର ଜୀବନଯାପନ କରୁଛୁ। ସତରେ କି ଆମେ ପ୍ରଭୁଙ୍କର ସେଇ ସହଭାଗିତାରେ ଅଛୁ? କାରଣ ପ୍ରଭୁ ସହଭାଗିତା କରିବା ପାଇଁ ଆମମାନଙ୍କୁ ଆହ୍ୱାନ କରନ୍ତି, ଆମମାନଙ୍କୁ ସେ ଖୋଜନ୍ତି, ଆମମାନଙ୍କୁ ସେ ଡାକୁଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ତାହା ମାନେ ଚିନ୍ତା କରିବା ଅତି ଜରୁରୀ ବିଷୟ ଅଟେ। ତୃତୀୟ ବିଷୟଟି ଯଦି ଦେଖୁ, ଲେଖାଯାଏ, God need us to be faithful to Him. ଆମମାନେ ତାହାଙ୍କଠାରେ ବିଶ୍ୱସ୍ତ ହେବା ଆବଶ୍ୟକ। ଲେଖାଯାଏ ପ୍ରଥମ କରିନ୍ଥୀ ତାର 4 ପର୍ବ 1 ଆଉ 2 ପଦରେ, "ଲୋକେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ପରିଚାରକ, ପୁଣି ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱର ଭଣ୍ଡାର ଘରିଆ ବୋଲି ମନେ କରନ୍ତୁ। ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ।" ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପ୍ରଭୁ ବିଶ୍ୱାସୀ ଭାବରେ ବିଜାତିରୁ ଆଜି ସ୍ୱଜାତିକୁ ଆଣିଛନ୍ତି, ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେଇଛନ୍ତି, ଈଶ୍ୱରଙ୍କର ପରିବାରଭୁକ୍ତ କରିଅଛନ୍ତି। ଆମମାନେ କି ବିଶ୍ୱସ୍ତ ହେବା ନାହିଁ? ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିବା, କାରଣ ସେ ସ୍ୱର୍ଗୀୟ ପରମେଶ୍ୱର, ସେ ଅନନ୍ତ ମହିମ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କୁ ବିଶ୍ୱସ୍ତ ହେବା ପାଇଁ ଚାହାନ୍ତି। ଆମମାନଙ୍କୁ ବିଶ୍ୱାସୀ ଭାବରେ ଆମମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇ ଯେଉଁ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ପ୍ରଭୁ କହିଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେ ସବୁ ବିଷୟରେ ଭଣ୍ଡାର କରିବା ଭାବରେ ଆମେ କ'ଣ ହେବାର ଅଛି? ବିଶ୍ୱସ୍ତ ହେବାର ଅଛି। ମଧ୍ୟ ଲେଖାଯାଏ, ପୁଣି ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱର ଭଣ୍ଡାର କରିବା ବୋଲି ମନେ କରନ୍ତୁ। ଆମେ ଈଶ୍ୱରଙ୍କର ନିଗୂଢ଼ ତତ୍ତ୍ୱ, ଈଶ୍ୱରଙ୍କ ଜ୍ଞାନରେ ପୂର୍ଣ୍ଣ ବିଶ୍ୱସ୍ତ ଭଣ୍ଡାର ଘରିଆ ହେବା। ଆମେ ପ୍ରଭୁଙ୍କର ବାକ୍ୟକୁ ତନ୍ନ ତନ୍ନ କରି ଅନ୍ୱେଷଣ କରିବା, ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବା, ପ୍ରଭୁଙ୍କର ବାକ୍ୟକୁ ମେଡିଟେସନ୍ କରିବା। ପ୍ରଭୁ ଆମ ପ୍ରଭୁଙ୍କ ଠାରେ ମାଗିବା, "ପ୍ରଭୁ, ଏହା ଆମେ ବୁଝିପାରୁନାହୁଁ।" ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ଦେବେ, ଆମମାନଙ୍କର ଜ୍ଞାନର ଚକ୍ଷୁକୁ ସେ ଉନ୍ମୁକ୍ତ କରିବେ। ତେଣୁ ଆସୁ, ଆମେ ଯାହା ମଧ୍ୟ ପ୍ରଭୁଙ୍କ ଠାରୁ ପାଉ, ତାହାକୁ ଆମେ ବିଶ୍ୱସ୍ତ ଭାବରେ ଆମମାନଙ୍କୁ ହୃଦୟରେ ରଖି ଅନ୍ୟକୁ ମଧ୍ୟ ତାହା ଶିଖାଇବା। ତେଣୁ ପ୍ରିୟ ବନ୍ଧୁଗଣ, ଯଦି ଆମେ ଶେଷ ବିଷୟଟି, ଚତୁର୍ଥ ବିଷୟଟି ଦେଖୁ, God need us for ever. ପ୍ରଭୁ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଚିରକାଳ ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କୁ ଚାହାନ୍ତି ତାଙ୍କ ସହିତ ରଖିବା ପାଇଁ। ଯଦି Revelation chapter 22:1-5, ଅର୍ଥାତ୍ ପ୍ରକାଶିତ ବାକ୍ୟ ତାର 22 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ସେଠାରେ ଏହି ପ୍ରକାର ଲେଖାଯାଏ, ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ ଉଜ୍ଜଳ, ପୁଣି ଈଶ୍ୱର ମେଷ ଶାବକ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି, ସେଥିରେ ପ୍ରତି ମାସରେ ଫଳ ଫଳେ, ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କର ଦାସମାନେ ତାହାଙ୍କର ଉପାସନା କରିବେ। ସେମାନେ ତାହାଙ୍କର ମୁଖ ଦର୍ଶନ କରିବ, ତାହାଙ୍କର ନାମ ସେମାନଙ୍କର କପାଳରେ ଲିଖିତ ହେବ। ରାତ୍ରି ଆଉ ହେବ ନାହିଁ, ସେମାନଙ୍କ ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କର ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। ଆଜି ଆମେ ଯଦି ଚିରକାଳ ତାଙ୍କ ସହିତ ରହିବା, କାରଣ ପ୍ରଭୁ ଚାହାନ୍ତି, ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଆଉ କ'ଣ କରିବେ? ତାଙ୍କର ମୁଖ ଦର୍ଶନ କରିବା ପାଇଁ ଦେବେ। ତାହାଙ୍କର ନାମ ଆମମାନଙ୍କର କପାଳରେ ମଧ୍ୟ ଲିଖିତ ଥିବ, କାରଣ ସେଠାରେ ରାତ୍ରି ନାହିଁ, କାରଣ ସେଠାରେ ଆଲୋକର ସମସ୍ୟା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ତାହାଙ୍କ ଆଲୋକ ଦେବେ। ପ୍ରଭୁ ତାହାଙ୍କ ଆଲୋକ ଦେଇ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରିୟ ବନ୍ଧୁଗଣ, ଆସୁ ଏହି ଚାରୋଟି ବିଷୟକୁ ଚିନ୍ତା କରୁ। ଆମମାନେ କ'ଣ ପ୍ରକୃତରେ ଏହି ଚାରୋଟି ବିଷୟକୁ ଚିନ୍ତା କରୁଛୁ କି? ଆମମାନଙ୍କୁ କ୍ଷମା ଦେବା ନିମନ୍ତେ ପ୍ରଭୁ ଚାହାନ୍ତି ଆମମାନେ ନମ୍ର ଭାବରେ ତାହାଙ୍କର ନିକଟକୁ ଆସୁ, ଭୟ ସହକାରେ ତାହାଙ୍କ ନିକଟକୁ ଆସୁ। ଦ୍ୱିତୀୟଟି ହେଉଛି ପ୍ରଭୁ ଆମମାନଙ୍କୁ ସହଭାଗିତା ରଖିବା ପାଇଁ ଚାହାନ୍ତି, ଆମମାନେ ତାହାଙ୍କ ଠାରେ ନିଜକୁ ସମର୍ପଣ କରୁ। ମଧ୍ୟ ତୃତୀୟ ବିଷୟଟି, ପ୍ରଭୁ ଆମମାନେ ଯେ ପ୍ରକାର ଆପଣ ଆପଣ ବିଶ୍ୱାସ ଓ ଦାୟିତ୍ୱରେ ବିଶ୍ୱସ୍ତ ହେଉ ବୋଲି ଚାହାନ୍ତି, ଆମେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଉ। ମଧ୍ୟ ଚତୁର୍ଥ ବିଷୟଟି, ପ୍ରଭୁ ଆମମାନଙ୍କୁ ଚିରକାଳ ତାହାଙ୍କର ସହିତ ରଖିବା ନିମନ୍ତେ ଆବଶ୍ୟକ କରନ୍ତି, ଉର୍ଦ୍ଧତ ସମସ୍ତ ପାଳନ କରି ତାହାଙ୍କ ସହିତ ଆମେ ଚିରକାଳ ବାସ କରିବା। ଆସୁ ପ୍ରଭୁ ଏହି ସମସ୍ତ ଶ୍ରବଣରେ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦୁଇ ପଦ ପ୍ରଭୁଙ୍କର ଠାରେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ସୁନ୍ଦର ବାକ୍ୟ ପ୍ରଭୁ ଆଜି ବିଜୟ ଦିବସରେ ଆମମାନଙ୍କୁ ଦେଲ। ସେ ଗର୍ଦ୍ଦଭୀ ଛୁଆଟିକୁ ପ୍ରଭୁ ତୁମେ ଚାହିଁଥିଲ। ଆଜି ପ୍ରଭୁ ଆମେ ନିଜ ନିଜକୁ ଗର୍ଦ୍ଦଭୀ ଛୁଆ ଭାବରେ ତୁମରି ନିକଟକୁ ଆଣୁଅଛୁ। ଆମମାନଙ୍କୁ ତୁମେ ନମ୍ର କର। ଆମମାନେ ଯେ ପ୍ରକାର ଭୟ ସହକାରେ ତୁମର ଆଜ୍ଞା ପାଳନ କରିବୁ ସେହି ଅନୁଗ୍ରହ କର। ଗୌରବ, ସମ୍ଭ୍ରମ, ମହିମା ସମସ୍ତ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରତ୍ୟେକଙ୍କୁ ଏହି ସହଭାଗିତାରେ ଏ ଉପାସନାରେ ଯୋଗ ଦେଇଥିବାରୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ସହିତ ଧନ୍ୟବାଦ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆସୁ ଆମେମାନେ ନତମସ୍ତକ ହଉ, ପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ଆମମାନଙ୍କର ସହିତ, ମଣ୍ଡଳୀ ସହିତ, ପ୍ରତ୍ୟେକ ବିଶ୍ୱାସୀମାନଙ୍କର ସହିତ ସଦା ସର୍ବଦା ରୁହନ୍ତୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।